ଏକ ବର୍ଷ ପରେ ପୁଣି ବେଙ୍ଗଲ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। 2024 ଲୋକସଭା ନିର୍ବାଚନ ରଣନୀତି ପାଇଁ ପଡ଼ିଲା ମୂଳ ଧୁଆ। ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ବିଧାୟକ କର୍ମୀଙ୍କ ସହ କଲେ ବୈଠକ ଓ ରାଲି। ଟିଏମ୍ସିର କୁଶାସନକୁ କଲେ ଟାର୍ଗେଟ। ପୂର୍ବ ଭାରତ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆରମ୍ଭ ହୋଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତ। ଗସ୍ତର ପ୍ରଥମ ଦିନରେ ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 2021 ବିଧାନସଭା ନିର୍ବାଚନ ପରେ ଏହା ହେଉଛି ଶାହାଙ୍କ ପ୍ରଥମ ବେଙ୍ଗଲ ଗସ୍ତ। ପ୍ରଥମ ଦିନରେ ଉତ୍ତର ଚବିଶ ପ୍ରଗଣା ଜିଲ୍ଲାର ସୁନ୍ଦରବନ ଅଞ୍ଚଳରେ ବିଏସ୍ଏଫ୍ର ତିନୋଟି ଫ୍ଲୋଡିଂ ବର୍ଡର ଆଉଟପୋଷ୍ଟ ବା ବିଓପି ସହ ଏକ ବୋଟ୍ ଆମ୍ବୁଲାନ୍ସର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ମତ ବିନିମୟ କରିବା ସହିତ ହରିଦାସପୁରଠାରେ ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ଶାହା। ମୈତ୍ରୀ ନାମରେ ଏକ ମ୍ୟୁଜିୟମ୍ ଶିଳାନ୍ୟାସ କରିବା ସହିତ ସୀମା ପ୍ରହରୀ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ। अभेद बनाना ये बीएसएफ का काम है और उसमें हमें कोई कमी नहीं। हालांकि घुसपैठ और तस्करी स्थानीय प्रशासन की मदद के बगैर रोकना बड़ा कठिन है, मगर आप विश्वास रखिएगा वो मदद भी जल्दी मिल जाए ऐसी राजनीतिक स्थिति का भी निर्माण यहां होने वाला है। मदद देनी पड़ेगी, जनता का ऐसा दबाव बनेगा जिससे मदद देने के लिए सब लोग मजबूर भी होंगे। ଏହାପରେ ସିଲିଗୁଡ଼ିରେ ବିଜେପି କର୍ମୀ ଓ ସମର୍ଥକଙ୍କ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ। ବେଙ୍ଗଲରେ ମମତା ଦିଦି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ଆୟୁଷ୍ମାନ ଭାରତ ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନାରୁ ରାଜ୍ୟବାସୀଙ୍କୁ ବଞ୍ଚିତ କରି ରଖିଛନ୍ତି ମମତା। ଏହା ସହ ଟିଏମ୍ସି ସରକାର କିପରି କୁଶାସନ ଚଳାଇଛି ତାକୁ ନେଇ ବର୍ଷିଥିଲେ ଶାହା। ମମତା ଦିଦି ତିନ ବାର ଆପକୋ ଚୁନାନେ କେ ବାଦ ଭି ଆପ ନହିଁ ସୁଧର ରହୀ ହୈ। आप ये मत सोचना कि भाजपा वाले लड़ेंगे नहीं। मैं आज यहां उत्तर बंग की भूमि पर कहकर जाता हूं, जब तक आप बंगाल की जनता पर अत्याचार, भ्रष्टाचार, कटमनी और सिंडिकेट का राज समाप्त नहीं करेगी, भारतीय जनता पार्टी आपके खिलाफ अपनी लड़ाई चालू रखेगी और उसको परिणाम तक हम पहुंचाएंगे। ममता दीदी विरोध कले मध्यम कोविड परे सीए लागू करा जीवो बोली अवसर रे प्रकाश करथिले केंद्रमंत्री। तबे अनेक दृष्टि रु गुरुत्वपूर्ण साहंक ए बेंगल गस्त। 2021 रे अनुष्ठित होइतिला राज्य विधानसभा निर्वाचन, एथिरे बीजेपी 2016 तुलना रे अधिक फल प्रदर्शन करथिला। ଏହା ମଧ୍ୟରେ ବେଙ୍ଗଲରେ ଶାସକ ଟିଏମ୍ସି ଦ୍ୱାରା ରାଜନୈତିକ ଆକ୍ରୋଶ ଓ ଗୁଣ୍ଡାଗର୍ଦ୍ଦିର ଶିକାର ହୋଇ ପ୍ରାଣ ହରାଇଛନ୍ତି ଅନେକ ବିଜେପି କର୍ମୀ ଓ ସମର୍ଥକ। ଦିଦି ମମତାଙ୍କ ଦୁର୍ନୀତି ଓ କୁଶାସନ ଯୋଗୁଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ଶାହାଙ୍କ ଏହି ଗସ୍ତ ରାଜ୍ୟ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବା ସହିତ 2024 ଲୋକସଭା ନିର୍ବାଚନ ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଇବ, କାରଣ 2014 ଲୋକସଭା ନିର୍ବାଚନ ତୁଳନାରେ 2019 ମଧ୍ୟ ବିଜେପି ବେଙ୍ଗଲରେ ଯଥେଷ୍ଟ ଭଲ ପ୍ରଦର୍ଶନ ଅଧିକ ଆସନ ହାସଲ କରିଥିଲା। ଆଉ ଦୁଇ ବର୍ଷ ପରେ ଅନୁଷ୍ଠିତ ହେବାକୁ ଥିବା ଲୋକସଭା ନିର୍ବାଚନରେ ଆହୁରି ଅଧିକ ଆସନ ହାସଲ ପାଇଁ ପ୍ରସ୍ତୁତି ହେବ ରଣନୀତି। ବେଙ୍ଗଲ ଗସ୍ତର ଦ୍ୱିତୀୟ ଦିନରେ ମଧ୍ୟ ଦଳୀୟ କର୍ମୀଙ୍କ ସହ ଶାହାଙ୍କ ବୈଠକ କାର୍ଯ୍ୟକ୍ରମ ରହିଛି। ତେବେ ଶାହାଙ୍କ ଏହି ଗସ୍ତ କେବଳ ବେଙ୍ଗଲ ପାଇଁ ନୁହେଁ, ବରଂ ଓଡ଼ିଶା ଭଳି ପୂର୍ବ ଭାରତର ଅଣ ବିଜେପି ରାଜ୍ୟ ପାଇଁ 2024 ରଣନୀତି ସକାଶେ ବାଟ ଖୋଲିବ। ଅଣ ବିଜେପି ରାଜ୍ୟରେ 24 କ୍ଷମତା ଦଖଲ କରିବାର ରଣନୀତିର ହେବ ଅୟ ଆରମ୍ଭ। ଅତି ନିକଟରେ ଶାହାଙ୍କର ଆଉ କେତୋଟି ଅଣ ବିଜେପି ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।